ଟିଟୋ ଲେଖକ ମନୋଜ ଦାସ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 11 May 1980 ପ୍ରକାଶିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ଛାତ୍ର ଜୀବନରେ ଦିନେ ଭାରତରେ ଅବସ୍ଥିତ ଯୁଗୋସ୍ଲୋଭିଆ ଦୂତାବାସରୁ ଖଣ୍ଡିଏ ବହି ଉପହାର ପାଇଥିଲେ ପ୍ରାୟ 64 ତଳର ସେ ଉପହାର ଖଣ୍ଡିକ କୀଟଦ୍ରଂଷ୍ଟ ମ୍ଳାନ ଅବସ୍ଥାରେ ପହଞ୍ଚିଥିଲେ ସୁଦ୍ଧା ଆଜି ଯେ ବହିଥାକମାନଙ୍କ ଭିତରୁ ସେ ଖଣ୍ଡିକ ପାଇପାରିଲି ତାହା ଆନନ୍ଦର କଥା କାରଣ ସେ ବହିଖଣ୍ଡିକ ମାର୍ଶାଲ ଟିଟୋଙ୍କ ସ୍ମୃତି କଥା ବହିଟି ଆଜି ଦୁର୍ଲଭ ସାମ୍ପ୍ରତିକ ଇତିହାସରେ ଆଗ୍ରହୀ ଯେକୌଣସି ଲୋକ ଟିକିଏ ଚିନ୍ତା କଲେ ବୁଝିପାରିବେ ଟିଟୋଙ୍କ ଅସାଧାରଣ ବ୍ୟକ୍ତିତ୍ୱ ବିଶ୍ୱ ଘଟଣା ପ୍ରବାହର ଏକ ବିଶେଷ ମୁହୂର୍ତ୍ତରେ ବିକଶିତ ହୋଇନଥିଲେ ୟୁରୋପର ଏପରିକି ପୃଥିବୀର ରାଜନୈତିକ ବାତାବରଣ ଆଜି ବହୁ ପରିମାଣରେ ଭିନ୍ନ ହୋଇଥାନ୍ତା ତାଙ୍କର ସେ ଶୁଭଙ୍କର ବିକାଶର ଯଥାର୍ଥ ରାଜନୈତିକ ପଞ୍ଜି ଅଦ୍ୟାବଧି ସଂକଳିତ ହୋଇନାହିଁ ଟିଟୋଙ୍କୁ ଏ ଶତାବ୍ଦୀର ରାଜନୀତିର ପରିପ୍ରେକ୍ଷୀରେ ତଉଲିବା ଏ ନିବନ୍ଧର ଉଦ୍ଦେଶ୍ୟ ନୁହେଁ ଯୁଗୋସ୍ଲୋଭିଆକୁ ଏକ ସ୍ୱାଧୀନ ସମାଜତାନ୍ତ୍ରିକ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ କରିବା ନିମନ୍ତେ ତାଙ୍କର ଦୃଢ଼ପଣ ତତ୍କାଳୀନ ରୁଷିଆର ସାର୍ବଭୌମ କର୍ତ୍ତା ଷ୍ଟାଲିନ୍ଙ୍କ ସହ ତାଙ୍କର ତୀବ୍ର ବିରୋଧର ଇତିହାସ ଉଣା ଅଧିକେ ଜଣା ତେବେ ଉପରୋକ୍ତ ବହିଟିରେ ଟିଟୋଙ୍କର ତଥା ଷ୍ଟାଲିନ୍ଙ୍କ ଜୀବନର ଏପରି କେତେକ ଅନ୍ତରଙ୍ଗ ଝଲକ ଦେଖିବାକୁ ମିଳେ ଯାହା ଏହି ତୁଙ୍ଗ ଯୁଗପୁରୁଷମାନଙ୍କ ଚରିତ୍ରର ସହଜ ଓ ସ୍ୱାଭାବିକ ମାନବିକ ଦିଗ ଆମ ଆଗରେ ପ୍ରସ୍ଫୁଟିତ କରିତୋଳେ ଟିଟୋଙ୍କ ସ୍ମୃତି ଲିପିବଦ୍ଧ କରିଛନ୍ତି ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଭ୍ଲାଡିମର ଦେଦିଜାର ତେବେ ମୁଖ୍ୟ ଘଟଣାମାନ ଟିଟୋଙ୍କ ନିଜ ଭାଷାରେ ହିଁ ବିବୃତ ହୋଇଛି ଟିଟୋଙ୍କ ଜୀବନର ସବୁଠାରୁ ବଡ଼ ବିଶେଷତ୍ୱ ଷ୍ଟାଲିନ୍ ଯେପରି ଜନସାଧାରଣଙ୍କଠାରୁ ପୂରାପୂରି ବିଚ୍ଛିନ୍ନ ହୋଇଯାଇଥିଲେ ବେରିଆ ଭଳି ଦଳେ ଅସାଧୁ ବ୍ୟକ୍ତିଙ୍କୁ ନିଜର ବର୍ମ ରୂପେ ବ୍ୟବହାର କରିବାକୁ ଯାଇ ସେ ନିଜେ ବର୍ମ ଭିତରେ ବନ୍ଦୀ ହୋଇଯାଇଥିଲେ ଟିଟୋ ସେପରି ହୋଇନଥିଲେ ବଳ ଥିବା ଯାଏ ସେ ସାରା ଦେଶ ବୁଲୁଥିଲେ ସବୁ ଧରଣର ଲୋକଙ୍କୁ ଭେଟୁଥିଲେ ଜନତା ଜନତା ବୋଲି ଫମ୍ପା ଓ ଦାୟିତ୍ୱହୀନ ଧ୍ୱନି ସେ ଦେଉନଥିଲେ କିନ୍ତୁ ଏତକ ହୃଦୟଙ୍ଗମ କରିଥିଲେ ଯେ ଜନସାଧାରଣଙ୍କ ରାଜନୈତିକ ଶିକ୍ଷା ଓ ବିଚାରବୋଧର ବିକାଶ ହିଁ ତାଙ୍କ ନୀତିର ଏକମାତ୍ର ରକ୍ଷା କବଚ ନହେଲେ ଷ୍ଟାଲିନ୍ ଯୁଗର ରୁଷିଆ ଭଳି ପ୍ରଚଣ୍ଡ ଶକ୍ତିର ବିରୋଧ କରି ସେ ପ୍ରବଳ ଶକ୍ତିର ଅନୁଗାମୀ ରାଷ୍ଟ୍ରମାନଙ୍କ ଦ୍ୱାରା ବେଷ୍ଟିତ ରହି ଆପଣା ଦେଶ ଭିତରେ ସେ ପ୍ରବଳ ଶକ୍ତି ବିଭେଦ ଓ ବିଭ୍ରାଟ ସୃଷ୍ଟି କରିବା ସତ୍ତ୍ୱେ ଟିଟୋ ନିଜର ସତ୍ତା ବଜାୟ ରଖିବା ଅସମ୍ଭବ ହୋଇଥାନ୍ତା ଆଉ ତାଙ୍କ ଦେଶବାସୀଙ୍କୁ ନେଇ ତାଙ୍କ ଗର୍ବ କମ୍ ନଥିଲା ମହାଯୁଦ୍ଧ ପରେ ଦିନେ ସେ ଜଣେ ବନ୍ଧୁଙ୍କ ସହ କାର୍ରେ ଗୋଟିଏ ଜନପଦ ଅତିକ୍ରମ କରୁଛନ୍ତି ଏକ ଘୋଡ଼ା ସବାର ଯୁବକ କାର୍ ସହ ପ୍ରତିଯୋଗିତା ଆରମ୍ଭ କରିଦେଲା କିଛି ସମୟ ପରେ ଅବଶ୍ୟ କାର୍ ତାକୁ ବହୁ ପଥରେ ପକାଇ ତା ଆଢୁଆଳକୁ ଚାଲି ଆସିଲା ତେବେ ଟିଟୋଙ୍କ ବନ୍ଧୁ ସେତେବେଳେ ଯୁବକଟି ସମ୍ପର୍କରେ ସପ୍ରଶଂସ ମନୋଭାବ ନେଇ କହିଲେ ଏଭଳି ଦେଶରେ ଟିଟୋ ବନିବାରେ ଆଉ ଆଶ୍ଚର୍ଯ୍ୟ କ'ଣ ଅର୍ଥାତ୍ ଯେଉଁ ଦେଶରେ ସାଧାରଣ ଯୁବକ ଜଣେ ଏଡ଼େ ଦମ୍ଭ ଓ ସାହସ ରଖିପାରେ ସେ ଦେଶରେ ନେତା ଯେ ସ୍ୱତଃସ୍ଫୁର୍ତ୍ତ ଭାବରେ ହିଁ ଟିକିଏ ଅଧିକ ସାହସୀ ହେବ ଏହା ସ୍ୱାଭାବିକ ଟିଟୋ ସହଗର୍ବ ଏହା ସ୍ମରଣ କରନ୍ତି ପ୍ରଥମରୁ ଷ୍ଟାଲିନ୍ଙ୍କ ରୀତିନୀତି ତାଙ୍କ ଭିତରେ ବିତୃଷ୍ଣା ଜନ୍ମାଇଥିଲା କିନ୍ତୁ ରୁଷିଆ ହିଁ ପ୍ରଥମ ଦେଶ ଯେଉଁଠି ସମାଜବାଦୀ ବିପ୍ଳବ ସମ୍ଭବପର ହୋଇଛି
ଆନ୍ତର୍ଜାତିକ ଆଦର୍ଶରେ ଅନୁପ୍ରାଣିତ ହୋଇ ଜଣେ ସଚ୍ଚା ସମାଜବାଦୀ ହିସାବରେ ସେ ତେଣୁ ତାଙ୍କ ଆଖି ଆଗରେ ଘଟୁଥିବା ନିର୍ମମତା ଓ ନିର୍ଯାତନା ସମ୍ପର୍କରେ ଚୁପ୍ ରହୁଥିଲେ ବୋଲି ସ୍ୱୀକାର କରିଛନ୍ତି। ସେ ଯାହା ହେଉ, ଷ୍ଟାଲିନ୍ମୟ ରୁଷିଆ ଅନ୍ୟ ସମାଜବାଦୀ ଦେଶମାନଙ୍କର ନେତାଙ୍କୁ କି ଦୃଷ୍ଟିରେ ଦେଖୁଥିଲା ତାର କିଛି ନମୁନା ସେ ଦେଇଛନ୍ତି। ଗୋଟିଏ ହେଲା, ଥରେ ମସ୍କୋରେ ତାଙ୍କୁ ରୁଷିଆର ସମ୍ବାଦ ସରବରାହ ସଂସ୍ଥା ଗୋଟିଏ ପ୍ରବନ୍ଧ ଲେଖିଦେବାକୁ ଅନୁରୋଧ କଲେ। ସେତେବେଳେ ସେ ଯୁଗୋସ୍ଲୋଭିଆର ପ୍ରଧାନମନ୍ତ୍ରୀ। ଯେତେବେଳେ ପ୍ରବନ୍ଧ ପ୍ରକାଶ ପାଇଲା, ସେ ଦେଖନ୍ତି ତାଙ୍କ ମତ 10 ଭାଗରୁ 8 ଭାଗ ବଦଳାଇ ଦିଆଯାଇଛି। ରୁଷିଆ ଭିତରେ ଏପରି ହୁଏ ବୋଲି ଜାଣିଥିଲି, କିନ୍ତୁ ଗୋଟିଏ ବନ୍ଧୁ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଉପରେ ସେହି ନିୟମ ଲାଗୁ ହେବ ଏହା ମୁଁ କଳ୍ପନା କରିନଥିଲି। ଲରେନ୍ସ ଓଲିଭିଆରଙ୍କ ହାମଲେଟ୍ ଭଳି ଛବି ଯୁଗୋସ୍ଲୋଭିଆ $2,000 ଦେଇ କିଣିପାରୁଥିଲା, କିନ୍ତୁ ଗୋଟିଏ ରୁଷ ଛବି ପାଇଁ ଚୁକ୍ତି ଅନୁସାରେ $20,000 ଦେବାକୁ ପଡ଼ୁଥିଲା। ଷ୍ଟାଲିନ୍ଙ୍କ ସହ ଟିଟୋଙ୍କର ବହୁବାର ସାକ୍ଷାତ ଭିତରୁ ଥରକର ଜୀବନ୍ତ ଚିତ୍ର ରହିଛି ବହିଟିରେ। କ୍ରେମଲିନ୍ରେ ଟିଟୋ ଏବଂ ତାଙ୍କ ସହକର୍ମୀମାନଙ୍କ ସହ ଆଲୋଚନା ହେଉ ହେଉ ମଧ୍ୟରାତ୍ରି ଅତିକ୍ରାନ୍ତ ହୋଇଗଲା। ଷ୍ଟାଲିନ୍ କଥାବାର୍ତ୍ତାରେ ମଧୁରତା ଏବଂ ଖୁବ୍ ଭଦ୍ର ଓ ହାଲୁକା ମିଜାଜର ପରିଚୟ ଦେଉଥିଲେ। ସେ ହଠାତ୍ ଟିଟୋଙ୍କ ଦଳକୁ ପଚାରିଲେ, ରାତି ପାଇଁ ତମମାନଙ୍କ ଯୋଜନା କ'ଣ? ଆପଣ ଯାହା କହିବେ ତାହେଲେ ଚାଲ ଆମେ କିଛି ଖାଇବା। ସେତେବେଳେ ଷ୍ଟାଲିନ୍ଙ୍କ ଖିଆପିଆ ବ୍ୟବସ୍ଥା ସେଠାରୁ କିଛି ଦୂରରେ ଥାଏ। ସେ ତାଙ୍କର ଜଣେ ସେକ୍ରେଟେରୀଙ୍କୁ ଡାକି ନିର୍ଦ୍ଦେଶ ଦେଲେ, କାର ସବୁ ବାହାର କର, 2 ମିନିଟ୍ ଯାଇଛି କି ନାହିଁ। ସେ ପୁଣି ସେ ସେକ୍ରେଟେରୀଙ୍କୁ ଡାକି କାର ବାହାର କରିସାରିଲାଣି କି ନା ପ୍ରଶ୍ନ କଲେ। ସେକ୍ରେଟେରୀ ହଁ ବୋଲି କହିନପାରି ଇତସ୍ତତ ହେଲେ। ଆକସ୍ମିକ ଭାବରେ ଷ୍ଟାଲିନ୍ଙ୍କ ଚେହେରା ବଦଳିଗଲା। ସେହି ମଧୁର ମଜାଳିଆ ବ୍ୟକ୍ତି କ୍ରୋଧରେ ଥରିବାକୁ ଲାଗିଲେ, ଚିତ୍କାର କଲେ। ତାଙ୍କ ଭଙ୍ଗୀ ଦେଖାଗଲା ବିକୃତ। ସେ ପ୍ରବଳ ଭାବରେ ହାତ ହଲାଇ ସେକ୍ରେଟେରୀଙ୍କୁ ଗାଳି ଗୁଲଜ କରି ଚାଲିଲେ। ସେକ୍ରେଟାରୀ ଗୋଟାପଣେ ଥରୁଥାନ୍ତି, ମନେ ହେଉଥାଏ ଯେମିତି ତାଙ୍କ ହୃତକ୍ରିୟା ବନ୍ଦ ହୋଇଆସୁଛି। ସେମାନଙ୍କ କାର୍ମାନ ଭୋଜନାଳୟ ଅଭିମୁଖେ ଚାଲିଲା। ସେ ରାସ୍ତାରେ ତୁଙ୍ଗ ନେତାମାନଙ୍କ ବ୍ୟତୀତ ଆଉ କାହାର ଗତିବିଧି ନିଷିଦ୍ଧ ଥାଏ। ଖିଆପିଆ ଆରମ୍ଭ ହେଲା। କିଛି ସମୟ ପରେ ଷ୍ଟାଲିନ୍ ଗ୍ରାମଫୋନ୍ ବଜାଇଲେ ଓ ନିଜେ ନାଚିବାକୁ ଆରମ୍ଭ କଲେ। ସାବାସ୍ ଜୋସେଫ୍ ଭିସାରିଓ ନୋଭିଚ୍, ତମେ କେତେ ଟାଣ ଅଛ? ଉଦ୍ଦାମ ଉତ୍ସାହରେ କହିଲେ ମୋଲୋତୋଫ୍ ଏବଂ ଅନ୍ୟମାନେ। ନା, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ, ଦେହ ଶିଥିଳ ହୋଇଆସିଲାଣି, ଷ୍ଟାଲିନ୍ କହିଲେ। ମୋଲୋତୋଫ୍ ଏବଂ ଅନ୍ୟମାନେ ଚଟାପଟ ଠିଆ ହୋଇପଡ଼ିଲେ ଓ ପାଟି କରି କହିଲେ, ନା ନା, କଦାପି ନୁହେଁ, ତୁମେ ଆମ ପାଇଁ ଅପରିହାର୍ଯ୍ୟ, ତମେ ଦୀର୍ଘକାଳ ବଞ୍ଚିବ। ଷ୍ଟାଲିନ୍ ଅବଶ୍ୟ ନାହିଁ ନାହିଁ କଲେ। ତାପରେ ସେ ଟିଟୋଙ୍କୁ ଆଲିଙ୍ଗନ କରି ସଙ୍ଗୀତର ତାଳେ ତାଳେ ତାଙ୍କୁ 3 ଥର ଶୂନ୍ୟକୁ ତୋଳିସାରି କହିଲେ, ମୁଁ ଏବେ ବି ବଳୁଆ ଅଛି। ସେଦିନ ନୈଶାହାର ଶେଷ ହେବା ବେଳକୁ ଭୋର 5ଟା। ଏହାପରେ ଆଉ କେବେ ଟିଟୋଙ୍କ ସହ ଷ୍ଟାଲିନ୍ଙ୍କର ଏଡ଼େ ମଧୁର ମିଳନ ହୋଇନାହିଁ। ସେ ରାତିରେ ଅବଶ୍ୟ ଷ୍ଟାଲିନ୍ ଟିଟୋଙ୍କୁ 3 ଥର ତୋଳିଧରି ନିଜ ବଳର ପରିଚୟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଘଟଣାବଳୀ ପ୍ରମାଣ କଲା ଟିଟୋ ବି କମ୍ ବଳୁଆ ନଥିଲେ।